ନମସ୍କାର, ସକାଳ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଅଭିଯାନ ପୂର୍ବ ଭଳି ଜାରି ରଖିଛନ୍ତି। ନୂଆବର୍ଷ ଆରମ୍ଭ ହେବା ମାତ୍ରେ ଏହାକୁ ଅଧିକ ତୀବ୍ର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 2 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନିଆଯାଇଥିଲା ବେଳେ 4 ଜଣ ଅଧିକାରୀ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ପୁରୀ ରେପ୍ସା ମଠ ଉଚ୍ଛେଦ କଲା ପ୍ରଶାସନ। ପୁରୀକୁ ବିଶ୍ୱ ଐତିହ୍ୟରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଏହାର ଚତୁର୍ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରିଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ଚୌହଦି 75 ମିଟରରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏହାସହ ଶ୍ରୀମନ୍ଦିରରୁ ନୂଆ ରୂପରେଖ ଦିଆଯାଇ ଏହାର ଚତୁଃପାର୍ଶ୍ୱକୁ ସଜାଯାଇଛି। ଏଥିପାଇଁ ବହୁ ଛୋଟ ବଡ଼ ମଠ ମନ୍ଦିର ଦୋକାନ ବଜାର ଉଚ୍ଛେଦ କରାଯାଇଛି। ତେବେ ଏହି କ୍ରମରେ ପୁରୀ ରେପ୍ସା ମଠ ଉଚ୍ଛେଦ ହୋଇଛି। ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଉଚ୍ଛେଦ ପ୍ରକ୍ରିୟା ହୋଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟ ରେପ୍ସା ମଣ୍ଡ ଉଚ୍ଛେଦ ହୋଇଛି। ଲାଇନ୍ କାଟିଲେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା ଜାନୁଆରୀ 16ରୁ ବକେୟା ଖିଲାପିଙ୍କ ବିଦ୍ୟୁତ୍ କାଟ ନେଇ ଶେଷର ଘୋଷଣା ପ୍ରସଙ୍ଗରେ ଆଜି କଡ଼ା ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ମୁଣ୍ଡ ଉପରେ ରହିଛି ପିଲାଙ୍କ ମେଟ୍ରିକ୍ ପରୀକ୍ଷା। ଏହି ସମୟରେ ବିଦ୍ୟୁତ୍ କାଟ ହେଲେ ପିଲାମାନଙ୍କ ପଢ଼ାପଢ଼ିରେ ଅସୁବିଧା ହେବ, ଏନେଇ ଚିନ୍ତା ପ୍ରକଟ କରି କଡ଼ା ଚେତାବନୀ ଦେଇଛନ୍ତି ସୁର। ଯଦି ଗରିବ ଲୋକଙ୍କ ଲାଇନ୍ କାଟିବେ ତେବେ କଂଗ୍ରେସ ରାସ୍ତାକୁ ଓହ୍ଲାଇବ। ଏହାସହ ଗରିବ ଲୋକଙ୍କ ଲାଇନ୍ କାଟିଲେ ଆନ୍ଦୋଳନ ଜୋରଦାର ହେବ ବୋଲି କଡ଼ା ଶବ୍ଦରେ କହିଥିଲେ ସ୍ୱର। ସଂଶୋଧିତ ମଟରଯାନ ଆଇନର ବିଚିତ୍ର ନିୟମ। ସଂଶୋଧିତ ମଟରଯାନ ଆଇନର କ୍ଷତିପୂରଣ ଦରଖାସ୍ତ ଦାଖଲରେ ସମୟସୀମା ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଯଦି କୌଣସି ବ୍ୟକ୍ତି ମଟରଯାନ ଦୁର୍ଘଟଣାରେ ଶିକାର ହୁଅନ୍ତି ତେବେ ଏନେଇ କ୍ଷତିପୂରଣ ଲାଗି ଦୁର୍ଘଟଣା ତାରିଖରେ 6 ମାସ ଭିତରେ ଆବେଦନ ଦାଖଲ କରିହେବ। ସଂଶୋଧିତ ମଟରଯାନ ଆଇନ ଅନୁସାରେ ଦୁର୍ଘଟଣାରେ 6 ମାସ ପରେ ମଟର ଦୁର୍ଘଟଣାଜନିତ କ୍ଷତିପୂରଣ ସମ୍ପର୍କିତ କୌଣସି ଆବେଦନ ଗ୍ରହଣୀୟ ନୁହେଁ। ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଖୋଲିବ ଲୋକସଭା ଉଦ୍ୟାନ। ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଖୋଲିବ ଲୋକସଭା ଭବନର ଉଦ୍ୟାନ, ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୀତଦିନେ ଲୋକସେବା ଭବନ ଉଦ୍ୟାନରେ ବିଭିନ୍ନ ପ୍ରକାର ସୁନ୍ଦର ଫୁଲ ଫୁଟିଥିବାରୁ ବିଭିନ୍ନ କିସମର ଫୁଲର ସମାହାରରେ ଲୋକମାନେ ଭବନର ଉଦ୍ୟାନ ଅତ୍ୟନ୍ତ ମନୋରମ ରୂପ ଧାରଣ କରିଛି। 240 କୋଟିରୁ ଅଧିକ ଚାନ୍ଦା ସଂଗ୍ରହ କଲା ବିଜୁ ଜନତା ଦଳ। ଦିନକୁ ଦିନ ଦଳଗୁଡ଼ିକ ନିର୍ବାଚନ ଖର୍ଚ୍ଚ ବଢ଼ାଇ ଚାଲିଥିଲା ବେଳେ ଏବେ ଇଲେକ୍ଟ୍ରିକାଲ ବଣ୍ଡ ମାଧ୍ୟମରେ ରାଜନୈତିକ ଦଳ ପାଇଁ ଟଙ୍କା ସଂଗ୍ରହ କରାଯାଉଛି। ରାଜନୈତିକ ଦଳଗୁଡ଼ିକୁ ନିକଟରେ 2018-19 ବାର୍ଷିକ ଅଡିଟ୍ ରିପୋର୍ଟ ଦାଖଲ କରିଥିଲା ବେଳେ ଦଳ ଭିତରେ ଶାସନ କ୍ଷମତାରେ ଥିବା ବିଜେପି ସବୁଠାରୁ ଅଧିକ ଟଙ୍କାର ଚାନ୍ଦା ସଂଗ୍ରହ କରିଥିବା ଦେଖାଯାଇଛି। ସେହିଭଳି ଦେଶର ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ ବିଜୁ ଜନତା ଦଳ ବା ବିଜେଡ଼ି ସବୁଠାରୁ ଅଧିକ 85% ଅର୍ଥ ଇଲେକ୍ଟ୍ରିକାଲ ବଣ୍ଡ ଜରିଆରେ ଅର୍ଥ ସଂଗ୍ରହ କରିଛି। ନିର୍ବାଚନ କମିଶନଙ୍କ ନିକଟରେ ବିଜେପି, କଂଗ୍ରେସ ଓ ବିଜେଡ଼ି ଭଳି ସମସ୍ତ ରାଜନୈତିକ ଦଳ 2018-19 ବାର୍ଷିକ ଅଡିଟ୍ ରିପୋର୍ଟ ଦାଖଲ କରିଛନ୍ତି। କାଶ୍ମୀରକୁ ଇସଲାମୀୟ କବଳରୁ ରକ୍ଷା କର। ଦେଶରେ କେତେକ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲା ବେଳେ ସବୁବେଳେ ଆଜାଦୀ ସ୍ଲୋଗାନ ଦେଉଛନ୍ତି। ଏପରିକି ମୁମ୍ବାଇରେ ଏକ ବିକ୍ଷୋଭ ବେଳେ ଜଣେ ଯୁବତୀ ଫ୍ରି କାଶ୍ମୀର ବା କାଶ୍ମୀରକୁ ମୁକ୍ତ କର ସ୍ଲୋଗାନ ଲେଖିଥିବା ପ୍ଲାକାର୍ଡ଼ ଧରିଥିବା ଦେଖାଯାଇଥିଲା। କିନ୍ତୁ ଆଜି ଜାମ୍ମୁରେ ମଧ୍ୟ ଏକ ଫ୍ରି କାଶ୍ମୀର ଲେଖାଥିବା ପ୍ଲାକାର୍ଡ଼ ଦେଖିବାକୁ ମିଳିଛି। ତେବେ ଏକ ଭିନ୍ନ ଅର୍ଥରେ ଏହି ସ୍ଲୋଗାନ ଲେଖାଯାଇଥିଲା। ଏଥିରେ ଲେଖାଯାଇଥିଲା କି କାଶ୍ମୀରକୁ ଇସଲାମୀୟ ଆତଙ୍କବାଦୀ କବଳରୁ ରକ୍ଷା କରାଯାଉ। ଭାରତରୁ ଫେରିଯିବେ 3000 ତାମିଲ ଶରଣାର୍ଥୀ। ଭାରତରେ ରହୁଥିବା ପ୍ରାୟ 3000 ତାମିଲ ଶରଣାର୍ଥୀ ଖୁବ୍ ଶୀଘ୍ର ନିଜ ଦେଶ ଶ୍ରୀଲଙ୍କାକୁ ଫେରିଯିବେ। ଆସନ୍ତା ମାସେ 2 ମାସ ମଧ୍ୟରେ ସେମାନଙ୍କର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ଏ ସମ୍ପର୍କରେ ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ଦିନେଶ ଗୁଣବର୍ଦ୍ଧନେ ସୂଚନା ଦେଇଛନ୍ତି। ଗୁରୁବାର ଦିନ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା ପରେ ସେ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଯିବାକୁ ଥିବା ତାମିଲ ଶରଣାର୍ଥୀମାନଙ୍କୁ ଚିହ୍ନଟ କରାଯାଇଛି। ତେବେ ସେମାନଙ୍କ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସେ ମନା କରିଦେଇଛନ୍ତି। ବିନା କାରଣରେ ବନ୍ଦ କରାଯିବ ନାହିଁ ଇଣ୍ଟରନେଟ୍ ସଂସ୍ଥା। ଇଣ୍ଟରନେଟ୍ ସେବା ଜଣେ ନାଗରିକର ବାକ୍ ସ୍ୱାଧୀନତା ସହ ସଂଯୁକ୍ତ, ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ କାରଣ ନ ଦର୍ଶାଇ ଏହାକୁ ବନ୍ଦ କରାଯାଇପାରିବ ନାହିଁ। ଏଥିସହ ଇଣ୍ଟରନେଟ୍ ସେବା ସହାୟତାରେ ବ୍ୟବସାୟ ଚଳାଇବା ମଧ୍ୟ ଜଣଙ୍କର ମୌଳିକ ଅଧିକାର ଅନ୍ତର୍ଭୁକ୍ତ। ସମ୍ବିଧାନର ଧାରା 19 ଅନୁସାରେ ନାଗରିକକୁ ପ୍ରଦାନ କରାଯାଇଥିବା ସବୁ ସ୍ୱାଧୀନତା ଏକ ମୌଳିକ ଅଧିକାର। ସରକାର ପ୍ରକୃତ କାରଣ ନ ଦେଖାଇ ନାଗରିକକୁ ଏଥିରୁ ବଞ୍ଚିତ କରିପାରିବେ ନାହିଁ। JNU ହିଂସାକାଣ୍ଡର ନୂଆ ମୋଡ଼। JNU ହିଂସା ମାମଲାରେ କେତେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଆଣିଛି ଦିଲ୍ଲୀ ପୁଲିସ। ବାମପନ୍ଥୀ ଛାତ୍ରଛାତ୍ରୀମାନେ ହିଁ ଏହି ହିଂସାକାଣ୍ଡ ଘଟାଇଥିଲେ ବୋଲି ପୁଲିସ କହିଛି।
ଶୁକ୍ରବାର ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଦିଲ୍ଲୀ ପୁଲିସ ହିଂସାକାଣ୍ଡ ପଛରେ ଏବିଭିପି ଛାତ୍ରଙ୍କ ହାତ ଥିବା ସ୍ପଷ୍ଟ କରିଛି। ମହନ୍ତକୁ ମିଳିଲା ଜେଡି ସୁରକ୍ଷା ବ୍ୟବସ୍ଥା। ରାମ ମନ୍ଦିର ଟ୍ରଷ୍ଟ ଗଠନ ହେବା ପୂର୍ବରୁ ଶ୍ରୀରାମ ଜନ୍ମଭୂମି ନ୍ୟାସ ଅଧ୍ୟକ୍ଷ ମହନ୍ତ ନୃତ୍ୟଗୋପାଳ ଦାସଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ମହାନ୍ତଙ୍କ ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯାଇଛି। ଏହାରି ମଧ୍ୟରେ ଅନୁମାନ କରାଯାଉଛି ଯେ ତାଙ୍କୁ ଗଠନ ହେବାକୁ ଥିବା ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ କରାଯାଇପାରେ। ଚର୍ଚ୍ଚା ହେଉଛି ଯେ ତିନୋଟି ଟ୍ରଷ୍ଟଙ୍କ ମଧ୍ୟରେ ଏବେ ନୂଆ ରାମ ମନ୍ଦିର ଟ୍ରଷ୍ଟ ପାଇଁ ଟଣାଓଟରା ଆରମ୍ଭ ହୋଇଯାଇଛି। ରାମ ମନ୍ଦିର ନିର୍ମାଣ ପାଇଁ ଶ୍ରୀରାମ ଜନ୍ମଭୂମି ନ୍ୟାସ, ଶ୍ରୀରାମ ଜନ୍ମଭୂମି ରାମାଳୟ ନ୍ୟାସ ଓ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ନ୍ୟାସ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହା ଥିଲା ଆଜିର ଖବର। ଆଜିର ଖବରକୁ ମୁଁ ଏଠାରେ ରଖୁଛି। ନମସ୍କାର।